ପୁରା ଛାତିରେ ପୁରା କଲିଜା ଫଲିଜା ପୁରା ତାର ଅନ୍ତଃପୁଜା ଫନ୍ତୁଳା ସବୁ ଖାଇଦେଇଛି। ରାତିର କିଟମିଟ ଅନ୍ଧାରରେ ଅକାତ କାତ ପାଣି ଭିତରକୁ ଟାଣି ନେଲା କୁମ୍ଭୀର। ଛାତିକୁ ଚିରିଲା କଲିଜା ଖାଇଲା, ପେଟକୁ ଚିରି ଅନ୍ତ ବୁଜୁଳା ବାହାର କରି ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଦେହକୁ କୂଳ ଉପରେ ଛାଡ଼ି ଚାଲିଗଲା। ଆଉ ସକାଳୁ ସକାଳୁ ମିଳିଲା ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ମୃତଦେହ। ହଁ ଆଜ୍ଞା, ଜୁନ୍ ଆସିଲା, ପୁଣି ରକ୍ତ ମୁଖା ହୋଇ ମାତିଲା ମଣିଷ ଖିଆ କୁମ୍ଭୀର। ଗତବର୍ଷ ଠିକ୍ ଏହି ସମୟରେ ଜଣଙ୍କ ପରେ ଜଣଙ୍କର ଜୀବନ ନେଇଥିଲା ଏହି ମଣିଷ ଖିଆ କୁମ୍ଭୀର। କେତେବେଳେ ମା କୋଳରୁ ତା ପିଲାକୁ ଟାଣି ନେଇଥିଲା ତ ପୁଣି କେତେବେଳେ କୁନି କୁନି ପିଲାମାନଙ୍କୁ ମା ଛେଉଣ୍ଟ କରିଦେଇଥିଲା। ଏଭଳି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଥିଲା କୁମ୍ଭୀର। ଆଉ କିଛି ଦିନ ପାଇଁ ଶାନ୍ତ ପଡ଼ି ଯାଇଥିବା ବେଳେ ଏବେ ପୁଣି ମଣିଷ ମାଂସ ଲୋଭରେ କୂଳକୁ ଆସୁଛି କୁମ୍ଭୀର। ମଣିଷ ଦେଖିଲେ ଲୁଚି ଯାଉଛି, ଆଉ ସୁଯୋଗ ପାଇଲେ ପାଣି ଭିତରକୁ ଘୋଷାଡ଼ି ନେଉଛି। ସେହିଭଳି ଏକ ଘଟଣା ଗତକାଲି ଘଟିଯାଇଛି। ଶେଷ କୃତ୍ୟ ସମ୍ପନ୍ନ କରିସାରିବା ପରେ ବ୍ୟକ୍ତି ଜଣକ ନଈକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ତାଙ୍କୁ ପାଣି ଭିତରକୁ ଘୋଷାଡ଼ି ନେଇଥିଲା କୁମ୍ଭୀର। ସାରା ରାତି ପୁରା ପରିବାର ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ ବି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ହେଲେ ଆଜି ସକାଳୁ ସକାଳୁ ନଈ କୂଳରୁ ଉଦ୍ଧାର ହୋଇଥିଲା ତାଙ୍କର ରକ୍ତ ଜୁଡ଼ୁବୁଳ ମୃତଦେହ। ଶରୀରର ଅଧା ଅଂଶ, ହାତ ଗୋଡ଼, କଲିଚା ଏମିତିକି ପେଟ ଚିରି ଅନ୍ତ ବୁଜୁଳା ଖାଇଯାଇଥିବା ବେଳେ ମୁଣ୍ଡ ଆଉ ଖଣ୍ଡ ବିଖଣ୍ଡିତ ଦେହକୁ ଛାଡ଼ି ଚାଲିଯାଇଛି କୁମ୍ଭୀର। ସମୟରେ କୁମ୍ଭୀର ନେଇଛି ଏବଂ ତାଙ୍କର ସାଇକେଲ, ମୋବାଇଲ ସେ ତୋଠରେ ଥୁଆ ହେଇଥିଲା। ଆଜି ସକାଳେ ଆମେ ଖବର ପାଇଲୁ, ଫୋନ୍ ଗଲା ଯେ ଏମିତି ଜଣେ କୁମ୍ଭୀର ନେଇଯାଇଛି, ତାଙ୍କର ଲେଫ୍ଟ ସାଇଡ୍ ହାତଟା କୁମ୍ଭୀର ଖାଇଦେଇଛି ଏବଂ ତାଙ୍କର ପୁରା ଛାତିରେ ପୁରା କଲିଜା ଫଲିଜା ପୁରା ତାର ଅନ୍ତଃପୁଜା ଫନ୍ତୁଳା ସବୁ ଖାଇଦେଇଛି। ଏବଂ ତାପରେ ପୋଲିସ ବାଲାଙ୍କୁ ଫୋନ କଲୁ, ସମସ୍ତେ ଆସି ପହଞ୍ଚନ୍ତି। ଏବେ ଆମର ଫରେଷ୍ଟ ବାଲା ସହଯୋଗ ଯୋଉ ଖବର ପାଇବା ପରେ ନଈ କୂଳକୁ ଦୌଡ଼ି ଯାଇଥିଲେ ପୁରା ପରିବାର। କେବଳ ପରିବାର ନୁହେଁ, ପୁରା ଗାଁଟା ଯାକର ଲୋକ ଯାଇ ରୁଣ୍ଡ ହୋଇଯାଇଥିବା ବେଳେ ମୃତ ଦେହକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନି ଝିଅ। ବାପାଙ୍କର ସେ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିଲେ ତା ଛାତି ଥରି ଉଠୁଛି, ମୁଣ୍ଡ ପିଟି ପିଟି କାନ୍ଦୁଛି ଝିଅ। ଆଜି କୁମ୍ଭୀର ପାଇଁ ଝିଅ ବାପ ଚେଣ୍ଟ ହୋଇଯାଇଥିବା ବେଳେ ମା ମଥାରୁ ସବୁଦିନ ପାଇଁ ଲିଭି ଯାଇଛି ସିନ୍ଦୁର। ପୁଣି କେନ୍ଦ୍ରାପଡ଼ାରେ ମାତିଛି କୁମ୍ଭୀର। ଆଉ ଜୁନ୍ ମାସ ଆରମ୍ଭ ହେଉ ହେଉ ପୁଣି ଜଣଙ୍କର ଜୀବନ ନେଲାଣି କୁମ୍ଭୀର। ଏଭଳି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କାଟଣା ବଣିଆ ପଞ୍ଚାୟତର ସିଙ୍ଗିଡ଼ି ଗାଁରେ। ଏହି ଗାଁର ସନାତନ ସମାଜ, ଯାହାଙ୍କର ବୟସ 48 ବର୍ଷ, ନିଜ ସମ୍ପର୍କୀୟଙ୍କ ଶବଦାହ ସାରି ଗାଁ ନିକଟରେ ଖରସ୍ରୋତ ନଦୀକୁ ଲାଗି ରହିଥିବା ସିଙ୍ଗିଡ଼ି ଜୋରକୁ ଗତକାଲି ସନ୍ଧ୍ୟା ସମୟରେ ଗାଧୋଇବାକୁ ଯାଇଥିଲେ ସନାତନ ସମାଜ। ହେଲେ ଆଉ ଘରକୁ ଫେରି ନଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଜ୍ୱରରେ ସନାତନଙ୍କର ମୃତଦେହ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏ ଦୃଶ୍ୟ ଦେଖିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚୋହା ପାଇଁ ଯାଇଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଛନ୍ତି, ଯାହାକି ତାଙ୍କ ସାଇକେଲ ଆଉ ତାଙ୍କ ମୋବାଇଲ ତାଙ୍କର ଯୋଉ ତୁଠ ପାଖରେ ଥୁଆ ହେଇଥିଲା। ଆଜି ରାତିରେ ଖୋଜାଖୋଜି କଲା ପରେ ନ ପାଇବାରୁ ଆଜି ସକାଳେ ଆମେ ଦେଖିଲୁ ତାଙ୍କର ମୃତଦେହ ଏଇ ନାଳ ଭିତରେ ପଡିଛି, ତା ଦେହରୁ ଅଧାରୁ ଅଧିକ କୁମ୍ଭୀର ଖାଇଯାଇଛି। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।